ବର୍ଷ ପରେ ମିଳିଲା ରାଧାପାଦ ଦର୍ଶନ। ଭକ୍ତଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ ଦେଲେ ମା ରାଧାରାଣୀ। ପବିତ୍ର ଅଁଳା ନବମୀ ପାଇଁ ଆଜି ଚଳଚଞ୍ଚଳ ହୋଇ ଉଠିଥିଲା ପୁରୀ ସାକ୍ଷୀ ଗୋପାଳ ମନ୍ଦିର। ରାତି ଗୋଟାଏରୁ ଦ୍ୱାର ଫିଟା ହୋଇ ସାଢ଼େ ଗୋଟାଏରେ ମଙ୍ଗଳା ଆଳତୀ ଅବକାଶ ହୋଇଥିଲା। ଶୁକ୍ଳ ପକ୍ଷ ନବମୀରେ ପଡ଼ିଥାଏ ଏହି ଯାତ୍ରା। ବର୍ଷକୁ ଥରେ ରାଧାପାଦ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଏଠାକୁ ଆସିଥାନ୍ତି ଭକ୍ତ। ସେପଟେ ପ୍ରଭୁ ସାକ୍ଷୀ ଗୋପାଳଙ୍କ ନଟବର ବେଶ ଦେଖି କୃତାର୍ଥ ହୋଇଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ତେବେ 2019 ପରଠୁ ରାଧାପାଦ ସ୍ପର୍ଶ ମନା ହୋଇଥିବାରୁ କେବଳ ଦର୍ଶନ ସହ ଅଁଳା ଗଛରେ ମାନସିକ ଡୋରି ବାନ୍ଧିଛନ୍ତି ଶ୍ରଦ୍ଧାଳୁ। ବହୁତ ଭଲ ଲାଗୁଛି। 2 ବର୍ଷ ହେଲା ତ ବନ୍ଦ ଥିଲା, ମାଆଙ୍କ ଦର୍ଶନ କରିପାରୁନଥିଲୁ। ଆଜି ଆସିକି ବହୁତ ଭଲ ଲାଗୁଛି, ମନ ବି ବହୁତ ଖୁସି ଅଛି, ବଢ଼ିଆ ଦର୍ଶନ ହେଲା। ରାଉଲକେଲାରୁ ଆସିଛୁ ତ ଅଁଳା ନବ ଆମେ ରାଧାପାଦ ଦର୍ଶନ ଆଜି, ତାପରେ ଅଁଳା ନବମୀ ପାଇଁ ରାଧାପାଦ ଦର୍ଶନ, ଆଜି ରାଧା ଓଡ଼ିଆ ବିଷୟରେ ଦେଖାହେବେ, ତ ବହୁତ ଖୁସି ଲାଗିଲା ଦେଖିକି। ତାପରେ ମନ୍ଦିର ପରିବେଶଟା ବହୁତ ମାନେ ଶାନ୍ତିମୟ ଲାଗୁଛି, ବହୁତ ଆଧ୍ୟାତ୍ମିକ ଭାବରେ ପୂର୍ଣ୍ଣ। ଆଉ ଦ୍ୱିତୀୟ କଥା ହେଲା ଅଁଳା ଗଛ ଯେଉଁ ପୂଜା ହେଉଛି, ଅଁଳା ଗଛର ଆମର ଧର୍ମ ଧାର୍ମିକ ଜୀବନରେ ଗଛମାନଙ୍କ ମହତ୍ଵ ଅଛି। ମୋର ବହୁତ ଆନନ୍ଦ, 3ଟା ରାତିରୁ ଉଠିକି ଆସିଛି, ଆଜି ଯେ ଏପର୍ଯ୍ୟନ୍ତ ତାଙ୍କ ଦର୍ଶନ ପାଇନି, ଯେତେବେଳେ ହଉ ଯାହା ହଉ ଦର୍ଶନ କରିକି। ବିଗତ 2 ବର୍ଷ ଯେଉଁ କରୋନା ରୂପକ ମହାମାରୀ ଥିଲା, ପ୍ରଭୁଙ୍କ ଆଶୀର୍ବାଦରୁ ଏ ବର୍ଷ ଆମେ ମହାପ୍ରଭୁଙ୍କର ରାଧାପାଦ ଦର୍ଶନ କରିପାରୁଛୁ। ସେଥିପାଇଁ ସେବାୟତ ସଂଘ ତରଫରୁ, ସାକ୍ଷୀ ଗୋପାଳ ମନ୍ଦିର ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ଅଗଣିତ ଭକ୍ତମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। 40 ସେବାୟତଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ରାତି 2ଟାରୁ ମହାପ୍ରଭୁଙ୍କର ଦର୍ଶନ ହୋଇଛି ଏ ବର୍ଷ। ଭକ୍ତମାନେ ଆନନ୍ଦରେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଶୃଙ୍ଖଳିତ ଭାବେ ଦର୍ଶନ, ମନ୍ଦିର ପ୍ରଶାସନ, ଟ୍ରଷ୍ଟ ବୋର୍ଡ, ସେବାୟତ ସଂଘର ମିଳିତ ଆନୁକୂଲ୍ୟରେ ସୁରୁଖୁରୁରେ ଦର୍ଶନ ଚାଲିଅଛି। ମା ରାଧାରାଣୀଙ୍କ ପୁରାଣ ଅନୁସାରେ ଭକ୍ତ ପାଇଁ ସାକ୍ଷୀ ଦେବାକୁ ବୃନ୍ଦାବନରୁ ଆସି ଏଠାରେ ରହିଯାଇଥିଲେ ପ୍ରଭୁ ଗୋପାଳ, କିନ୍ତୁ ରାଧାଙ୍କ ବିନା ଅଧା ଥିଲେ ପ୍ରଭୁ। ତେଣୁ ସାକ୍ଷୀ ଗୋପାଳ ମନ୍ଦିରର ବଡ଼ପଣ୍ଡା ବାଲେଶ୍ୱର ମହାପାତ୍ରଙ୍କ କନ୍ୟା ରୂପେ ଜନ୍ମ ହୋଇଥିଲେ ମା ଲକ୍ଷ୍ମୀ। ସେହିଦିନଠାରୁ ମା ରାଧା ରୂପରେ ପୂଜା ପାଉଛନ୍ତି। ସବୁଠି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଥିବାବେଳେ ଏଠାରେ ସାକ୍ଷୀ ଗୋପାଳଙ୍କ ପାର୍ଶ୍ୱରେ ରହିଛନ୍ତି ଶ୍ରୀରାଧା। ଓଡ଼ିଆ ଘରର କନ୍ୟା ହୋଇଥିବାରୁ ଓଡ଼ିଆଣୀ ବେଶରେ ବର୍ଷକୁ ଥରେ ଦର୍ଶନ ଦେଉଛନ୍ତି ମା। ଏକାକୀ ବୃନ୍ଦାବନରୁ ଚାଲି ଚାଲି ପ୍ରଦବ୍ରଜରେ ଆସି ମହାପ୍ରଭୁ ସାକ୍ଷୀ ଦେବା ପାଇଁ ଏଠି ବିରାଜମାନ କରିଛନ୍ତି। ଘଟଣା ଚକ୍ରରେ ବିରହ ପାଇଁ ରାଧା ବିନା ନିଃସଙ୍ଗ ଜୀବନ ଯାପନ କରୁଥିଲେ ସାକ୍ଷୀ ଗୋପାଳ, ଯେ ବିରହ ବିଦନାରେ ଥିଲେ ସେଥିପାଇଁ ରାଧାଙ୍କର ଆବଶ୍ୟକତା ଥିଲା। ମହାପ୍ରଭୁ ରାଧା ବିନା ପୂଜା ଅଧା, ରାଧାକୃଷ୍ଣ ସର୍ବତ୍ର ଯୁଗଳମୂର୍ତ୍ତି ପୂଜା ପାଇଥାନ୍ତି, କିନ୍ତୁ ସାକ୍ଷୀ ଗୋପାଳରେ ଯେଉଁ ଦେଖୁଛନ୍ତି ରାଧା, ସେ ହେଉଛନ୍ତି ସେବକ ଘରର କନ୍ୟା, ଓଡ଼ିଆ ଘରର କନ୍ୟା, ସବୁବେଳେ ସେବା କରିବା ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ପାଖରେ ଦଣ୍ଡାୟମାନ ହୋଇଛନ୍ତି। ଆଜି ପବିତ୍ର ଅଁଳା ନବମୀ, ସମସ୍ତେ ଯେଉଁ ଭକ୍ତମାନେ ଯେଉଁ ଭୋର ସକାଳୁ ସମସ୍ତେ ଲାଇନ୍ କରି ଶୃଙ୍ଖଳିତ ଭାବରେ ରାଧାପାଦ ଦର୍ଶନ କରିକି ଆଜି ଅଡ଼ଣୀ ବେଶରେ ତାଙ୍କ ଆଶିଷ ନେଉଛନ୍ତି, ଏବଂ ଆମ ତରଫରୁ ବୋଧେ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି, ସମସ୍ତେ ଶାନ୍ତି ଶୃଙ୍ଖଳା କିଭଳି ଦର୍ଶନ ପାଇବେ ତା ପାଇଁ କରାଯାଇଛି। କରୋନା କଟକଣା ପରେ ରାଧାପାଦ ଦର୍ଶନ କରି ବିଭୋର ହୋଇଛନ୍ତି ଭକ୍ତ। 2 ବର୍ଷ ପରେ ହୋଇଛି ଭକ୍ତ ଭଗବାନଙ୍କ ମିଳନ। ପୁରୀରୁ ଅମର ଶତପଥୀ ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।